ଆଗକୁ ଗଲି, ଭୋକ ହେଲା, ହାତ ଧୁଆଇକିରି ଚପଲ ପିନ୍ଧିକିରି ବାହାରକୁ ଆସିଲା। ବଡ଼ ଝିଅ କହିଲା, ମା ଲୋ ପୁଅ ବାହାରକୁ ଯାଇଛି। ଗଲା, ମୁଁ କହିଲି ହଉ ତା ସାଙ୍ଗ ଘରକୁ ତ ଯାଇନି ସକାଳୁ, ଯାଉ ଟିକେ ଆଗ ଛମାକୁ ଆଉ ଟିକେ ଖେଳିକିରି। ପାଞ୍ଚ ଦଶ ମିନିଟ ପରେ ମୁଁ ଯାଇକିରି ପୁଅକୁ ଚାରିଆଡ଼ ଖୋଜି ପକାଇଲି। ଫାଷ୍ଟ ଆଗ ତାଙ୍କ ଘରକୁ ଗଲି, କହିଲି ଯେ ଗଲ ମୋ ପୁଅ ଆସିଛି ନା ନାହିଁ, ହେଠୁ ତ ସିଆଡ଼ ଖୋଜି ପକାଇଲି। ମଉସାକୁ କହିଲି ମୋ ପୁଅ କୁଆଡ଼େ ଯାଇଛି, ମୁଁ ଆଉ ଖୋଜିରେ। ଏ ଆଖିର ଲୁହ ସବୁ କଥା କହିଦେଉଛେ, ଦୁଃଖର ଗଭୀରତା ମାପିବା ସମ୍ଭବ ନୁହେଁ। ପୁଣି ନୟାଗଡ଼ରୁ ଆସିଲା ଆଉ ଜଣେ ନାବାଳକର ମୃତ୍ୟୁ ରହସ୍ୟ। ସମାନ ଷ୍ଟାଇଲ, ସମାନ ସନ୍ଦେହ, ପୁଣି ସେହି ନୟାଗଡ଼, ପୁଣି ଅଙ୍ଗ ତସ୍କରୀ ସନ୍ଦେହ। କିଡ଼ନୀ ଚୋରି ହୋଇଥିଲା ନା ଭୟରେ ମାରିଦେଇ ଛାଡ଼ିଦେଲେ, ଏଭଳି କିଛି ସନ୍ଦେହ ପରିବାର ଓ ଗ୍ରାମବାସୀଙ୍କର। ତିନି ବର୍ଷ ପାଖାପାଖି ଗଲାଣି, ନିଷ୍ପାପ ମାତୃହୀନ, ତାର କେହି ନାହାନ୍ତି, ସିଏ କ'ଣ ସଂସାର ଜାଣିଥିଲା, ତାକୁ ମାରି ଦିଆଗଲା। ପରିହତ୍ୟାକାଣ୍ଡ ବର୍ତ୍ତମାନ ଯେମିତି ହେଇଛି, ଜଷ୍ଟ ସେମିତି ତାକୁ ବର୍ତ୍ତମାନ କରିଦିଆଯାଇଛି। ମଣିଷର ବଳ ଆମର ବଳ ବିଭାଗ, କ'ଣ ସୁବିଧା ଅସୁବିଧା ହେଲେ ଆମେ ବଡ଼ ଜୋରରେ ଧାଇଁଯିବା ସେଇଠିକି, ଆଉ ସେଇ ଅନୁସାରେ ଏମାନେ ତାର ଜେଜେବାପା ଜେଜେମା ଧାଇଁଲେ ପୋଲିସ ପାଖକୁ, ପୋଲିସ ଡାଇରୀ ରଖିଲେ, ସବୁ ଇନଭେଷ୍ଟିଗେସନର ହେଉଛି, ଆଉ ଆମେ ଗ୍ରାମବାସୀ ତରଫରୁ କିଛି ଜାଣିନୁ ଏପର୍ଯ୍ୟନ୍ତ। ପରୀକୁ ମାରିବା ପରେ ପୋଖରୀରେ ପକାଇଦେଲେ, ଏଠି ମଧ୍ୟ ମାରିବା ପରେ ପକାଇ ଦେଇଥିବା ଅଭିଯୋଗ। ଏ ନାବାଳକ ହେଉଛନ୍ତି ଦୀପ୍ତେଶ ସ୍ୱାଇଁ ଓରଫ ଆସୁର, ବୟସ ଥିଲା ମାତ୍ର 4.5 ବର୍ଷ, ରହୁଥିଲେ ଗାୟତ୍ରୀ କଲୋନୀ ନୟାଗଡ଼ରେ। କିନ୍ତୁ 22 ଫେବୃଆରୀ 2018 ଅପରାହ୍ନରେ ଘଟିଲା ଅଘଟଣ। ଘରୁ ବାହାରିଥିବା କୁନି ପାଦ ଆଉ ଘରକୁ ଫେରିଲାନି। ଦୁଇ ଦିନ ପରେ ଘର ପାଖ ପରିତ୍ୟକ୍ତ ଖାଲରୁ ମିଳିଲା ମୃତଦେହ, ଚପଲ ପଡ଼ିଥିଲା ଖାଲ ନିକଟରେ ଥିବା ପାଚେରୀ ସେପଟେ। ନିଜର ନାତି, ପୁଅ ଓ ଭାଇକୁ ହରାଇଥିବା ଏ ପରିବାର ପାଇଁ ଅଧିକ କଷ୍ଟଦାୟକ ହେଉଛି ପୋଲିସ ପ୍ରଶାସନର ଅବହେଳା, କାରଣ ପ୍ରାୟ 3 ବର୍ଷ ଧରି ଆଶୁ ପାଇଁ ସମସ୍ତଙ୍କ ପାଖକୁ ଯାଇଛନ୍ତି। ତାଲିକା ଦେଖନ୍ତୁ, ଆପଣଙ୍କ ଧୈର୍ଯ୍ୟ ବି ଜବାବ ଦେଇଯିବ। 22/2/2018 ନୟାଗଡ଼ ଟାଉନ ଥାନାରେ ଜେଜେବାପାଙ୍କ ଏତଲା, 19/3/2018 ନୟାଗଡ଼ ଟାଉନ ଥାନାରେ ବାପା ଦିଲୀପଙ୍କ ଏତଲା, ଏହାପରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ସିଧାମୂଳା ଗ୍ରାମବାସୀଙ୍କ ଚିଠି, ମୁଖ୍ୟମନ୍ତ୍ରୀଙ୍କୁ ଆଶୁଙ୍କ ବାପାଙ୍କ ଚିଠି, ଡିଜି, ଓଏଚ୍ଆର୍ସି, ଏସ୍ପି, ଆଇଆଇସିଙ୍କୁ ବି ଚିଠି ଲେଖି କେବଳ ନିରାଶା ଆଉ କଷ୍ଟ ବଢ଼ିଛି। ପୋଲିସ ଆଉ ଜିଲ୍ଲାପାଳ ଆମେ ସମସ୍ତେ ଗାଁବାଲା ସମସ୍ତେ ଯାଇଛୁ, ସେମାନେ କହିଲେ ଯେ ଆମେ ନିଶ୍ଚିତ ଏ କେସ୍କୁ ନିଶ୍ଚୟ ଖୋଲତାଡ଼ ବାହାର କରିବୁ, କିନ୍ତୁ କିଛି ବାହାର କରିନାହାନ୍ତି। ସେମାନେ ସେ ପିଲାର ଜେଜେବାପା ଜେଜେମା ପରିବାର ସମସ୍ତେ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। 22 ତାରିଖ ଦିନ ଆମେ ଯାଇଥିଲୁ ସେ ଜାଗାକୁ, କିନ୍ତୁ କିଛି ନଥିଲା କି ସେ ପିଲା ସେ ନଥିଲା, କିନ୍ତୁ 23 ତାରିଖ ଦିନ ସେ ଜାଗାରେ ଚପଲ ତାର ଆସିଲା କେଉଁଠୁ, ଏବଂ 23 ତାରିଖ ଦିନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହେଇକି ପୋଷ୍ଟମର୍ଟମ କରିକି ଆସିଲେ, ଆମେ କହୁଛୁ ପୋଲିସ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲା ଏ ପିଲା, ତେଣୁ ଆମ ପିଲା ଭଳିଆ ଆମେ ତୁମେ ନେଇକି ଯାଅ, ଶବ ଦାହ କରିଦିଅ, ଆଉ ଆମେ ତାଙ୍କର ଖୋଜ ଖବର କରିକି ନିଶ୍ଚିତ ବାହାର କରିବୁ। କିନ୍ତୁ ଆଜିକା 3 ବର୍ଷ ପାଖାପାଖି ହୋଇଥିଲେ ମଧ୍ୟ ଆମେ ବାରମ୍ବାର ବି ମୁଁ ତାଙ୍କ ସାଙ୍ଗରେ ବି ଯାଇଛୁ, ପୋଲିସ ଷ୍ଟେସନ ଯାଇଛୁ, କିନ୍ତୁ ସେମାନଙ୍କର କୌଣସି ପ୍ରତିଶ୍ରୁତି ପାଣିର ଗାର। ଆଶୁ ସହ ଏଠି ପ୍ରଶ୍ନ ଉଠୁଛି, ପରିଭଳି ମାମଲା ଭାତହାଣ୍ଡିରୁ ଗୋଟିଏ ହେବ କି, କେବେ ବାହାରିବ 5,300ରୁ ଅଧିକ ଶିଶୁ ଅପହରଣ ପଛର କଳା କାହାଣୀ। କେବଳ ପରୀ କି ଆଶୁ ନୁହେଁ, ରାଜ୍ୟର ଗାଁ ଗାଁରୁ ଚୋରି ହୋଇଛନ୍ତି ହଜାର ହଜାର ପିଲା। ପରୀ ଅପହରଣ ଓ ହତ୍ୟା ମାମଲାରେ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର, ଗୃହମନ୍ତ୍ରୀ ବିଧାନସଭାରେ ରଖିଛନ୍ତି ବିଭ୍ରାନ୍ତିକର ତଥ୍ୟ। ନିଖୋଜ ପିଲା ରାଜନେତାଙ୍କ ପାଇଁ ଛୋଟ ହୋଇଥାଇପାରେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।